ପିଲାମାନେ ତୁମକୁ ଗୀତ ଶୁଣିବାକୁ, ଗାଇବାକୁ, ଖେଳିବାକୁ, ପୁଣି ଗପ ଶୁଣିବାକୁ ବହୁତ ଭଲ ଲାଗେ ନା? ହଁ, ମୁଁ ଜାଣେ। ତେବେ ଆସ, ଆଜି ଆମେ ତୁମ ହସ ଖେଳ ବହିର ଆଉ ଗୋଟିଏ ସୁନ୍ଦର ଗପଟିକୁ ଧ୍ୟାନରେ ଶୁଣିବା ଓ ମନେ ରଖିବା। ଗପଟିର ନାମ ହେଲା ସଙ୍ଖି ବିଲେଇର ଶଙ୍ଖା। ଗପଟି ଶୁଣିବା ପୂର୍ବରୁ ଗପଟିରେ ଥିବା ଚରିତ୍ର ଓ ଚିତ୍ରଗୁଡ଼ିକ ଉପରେ ନଜର ପକାଇ ନେବା। ପିଲାମାନେ, ଏହି ଗପରେ ଆମେ ଦେଖୁଛେ ମାଙ୍କଡ଼ ଟଙ୍କା ପୁଡ଼ିଆ ନେଇ ଦୋକାନରୁ ଲଙ୍କା କିଣୁଛି। ଦୋକାନରେ ବିଭିନ୍ନ ପ୍ରକାରର ପନିପରିବା ରହିଛି। ଦୋକାନରେ ପଙ୍ଖା ମଧ୍ୟ ଘୁରୁଛି। ସଙ୍ଖି ବିଲେଇ ଶଙ୍ଖା ନେଇ ଯାଉଛି। ଆଚ୍ଛା ପିଲାମାନେ, ଆସ ଆମେ ଗପଟିକୁ ଧାଡ଼ି ଧାଡ଼ିରେ ପଢ଼ି ବୁଝିବା ଓ ମନେ ରଖିବା ସହିତ ଙ୍କ ଙ୍ଖ ଅକ୍ଷରକୁ ଚିହ୍ନିବା ଓ ଶବ୍ଦ ଲେଖିବା। ପିଲାମାନେ ଗପଟିକୁ ଶୁଣିବା। ସଙ୍ଖି ବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ସଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ଼ ସଙ୍ଖିର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ସଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁ କିନା ହସି ଦେଲା। ହଁ ପିଲାମାନେ, ଗପଟିକୁ ତ ଧାଡ଼ି ଧାଡ଼ିରେ ପଢ଼ିଲେ। ତ ଆମେ ଏବେ ବୁଝିବା ଗପରେ କ'ଣ ଅଛି। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାରକୁ ଗଲା। ସେ ଲଙ୍କା କିଣିଲା। ହଁ ପିଲାମାନେ, ମାଙ୍କଡ଼ ଦୋକାନରୁ ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ପିଲାମାନେ, ଦୋକାନରେ କ'ଣ ଘୁରୁଥିଲା? ହଁ, ପଙ୍ଖା ଘୁରୁଥିଲା। ଏତିକି ବେଳେ ସଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। କହିଲ ପିଲାମାନେ, ସଙ୍ଖି ବିଲେଇ କ'ଣ ନେଇ ପଳେଇଲା? ହଁ, ପଟେ ଶଙ୍ଖା ନେଇ ପଳେଇଲା। ସଙ୍ଖି ବିଲେଇର କାମକୁ ମାଙ୍କଡ଼ ଦେଖିଲା। ବାଉଳାରେ କିଣିଥିବା ନାଲି ଲଙ୍କାଟି ଚୋବେଇ ଦେଲା। ହଁ ପିଲାମାନେ, ମାଙ୍କଡ଼ ବାଉଳାରେ ନାଲି ଲଙ୍କାଟି ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। କାରଣ ଲଙ୍କା ଖାଇଲେ ପାଟିକୁ ରାଗ ଅନୁଭବ ହୋଇଥାଏ ପିଲାମାନେ। ହଁ, ସେଇଥିପାଇଁ ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। ସଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁ କିନା ହସି ଦେଲା। ତ ପିଲାମାନେ, ଗପଟି ଶୁଣିଲ। ତୁମମାନଙ୍କୁ ଗପ କିପରି ଲାଗିଲା? ଭଲ ଲାଗିଲା ନା? ତେବେ ତୁମେମାନେ ଗପଟିକୁ ମନେ ରଖିବା ସହିତ ଙ୍କ ଅଙ୍କ ଅକ୍ଷରଯୁକ୍ତ ଶବ୍ଦଗୁଡ଼ିକୁ ପଢ଼ିବ ଓ ଲେଖିବ। ଧନ୍ୟବାଦ।